नमस्कार दर्शक बंधु मु रजनी आपन को स्वागत करछि पुणी एक न्यू वीडियो को कॉफी शॉप प्रेमर आरंभ। हाँ दर्शक बंधु ओडिया फिल्म इंडस्ट्री पुणी एक भिन्न धरण प्रेम कहानी देखा मिलिବ जार ना रही कॉफी शॉप प्रेमर आरंभ। यह मुवीटी सुधांशु मोहन साहू निर्देशन निर्माण होगा जाऊँगी। मुवी रे मुख्य नायक चरित्र रे अभिषेक गिरी थिला बेले नायिका चरित्र रे प्रकृति मिश्र को देखा मिलिବ। ଏହି ମୁଭିଟିର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିଲା ବେଳେ ଏହି ମୁଭିଟିରେ 3ଟି ଗୀତ ରଖାଯାଇଛି। ଏହି 3ଟି ଗୀତ ସମସ୍ତ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା କରାଯାଉଛି। ଏହି ମୁଭିଟିର ସୁଟିଂ ଭୁବନେଶ୍ୱର, କଟକ, ଢେଙ୍କାନାଳ ସହରରେ ହେବା ନେଇ ଟିମ୍ ତରଫରୁ ସୂଚନା ଦିଆଯାଇଛି। ଏହି ମୁଭିଟିର ମୁହୂର୍ତ୍ତ ସରିଯାଇଥିବା ବେଳେ ଏହି ମୁଭିଟି ବହୁତ ଶୀଘ୍ର ସୁଟିଂ କାର୍ଯ୍ୟ ଆରମ୍ଭ ହେବା ନେଇ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ଅଭିଷେକ ଗିରି ତୃଷ୍ଣା, ରକ୍ତତୀର୍ଥ, ଏଡିଉ ଗଦାର, ବିଦ୍ୟାରାଣ ଭଳି ଫିଲ୍ମ ଗୁଡ଼ିକରେ କାମ କରିସାରିଛନ୍ତି। ଏହି ମୁଭି ଗୁଡ଼ିକରେ ଅଭିଷେକ ଗିରିଙ୍କର ଚରିତ୍ର ଗୁଡ଼ିକ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିବା ବେଳେ ଦର୍ଶକଙ୍କ ଠାରୁ ସେ ବହୁତ ପ୍ରଶଂସା ମଧ୍ୟ ପାଇଛନ୍ତି। ପ୍ରକୃତି ମିଶ୍ର ମଧ୍ୟ ଅନେକ ଫିଲ୍ମରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିବା ବେଳେ ସେ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। କଫି ଶପ୍ ପ୍ରେମର ଆରମ୍ଭ ଫିଲ୍ମଟିରେ ଅଭିଷେକ ଓ ପ୍ରକୃତି ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରୁଛନ୍ତି। ଦର୍ଶକ ବନ୍ଧୁ ପ୍ରେମ କେଉଁଠି କେତେବେଳେ ହୁଏ କେହି କହିପାରିବେ ନାହିଁ। କଫି ଶପ୍ ପ୍ରେମର ଆରମ୍ଭ ଏହି ମୁଭିଟି ଗୋଟେ ଭିନ୍ନ ଧରଣର ପ୍ରେମ କାହାଣୀ ହେବ ବୋଲି ସମସ୍ତଙ୍କର ଆଶା ଅଛି। ବାକି ରହିଲା ଏ ମୁଭିଟି କେବେ ରିଲିଜ୍ ହେଉଛି ଏବଂ ଦର୍ଶକମାନଙ୍କୁ ଏହାର କାହାଣୀରେ କେତେ ବାନ୍ଧି ପାରୁଛି ଏହାକୁ ନେଇ ଆମେ ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚିବୁ। ଦର୍ଶକ ବନ୍ଧୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଏହି ଚ୍ୟାନେଲର ଛଡ଼ା ଯାଉଥିବା ଭିଡ଼ିଓ ଗୁଡ଼ିକର ନୋଟିସ୍ ପାଇପାରିବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।